ତ ଆଜିର ଭିଡ଼ିଓଟି ଷ୍ଟାର୍ଟ ହେଉଛି ପୁରୀ ବଡ଼ଦାଣ୍ଡରୁ। ତ ମୁଁ ଆଜି ଏକା ଏକା ପଳେଇ ଯାଇଥିଲି ପୁରୀ ଜଗା ଦର୍ଶନ କରିବା ପାଇଁ, କାହିଁକିନା ନୂଆ ବର୍ଷରେ ମୁଁ କୁଆଡ଼େ ବି ବୁଲିବା ପାଇଁ ଯାଇନଥିଲି। ଆଉ କେବଳ ଆମର ସେଠି ଫିଷ୍ଟ ହେଇଥିଲା ଯାଇଥିଲି। ଆଉ ତାପରେ ପୁରୀ ବହୁତ ଦିନ ହେଲାଣି ବି ଯାଇନଥିଲି, ପାଖାପାଖି 3 ମାସ ହେଇଗଲାଣି ଯାଇନଥିଲି। ଆଉ ଏଠି ମୁଁ ଆଜି ଆସିଲା ପରେ ଏକା ଆସିଥିଲି ଯେହେତୁ ମୋତେ ଫିଲିଙ୍ଗସ୍ ହେଉଥିଲା ଯେମିତି ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛି। ସବୁକିଛି ମୋତେ ନୂଆ ନୂଆ ଲାଗୁଥାଏ। ପୁରୀ ଜଗନ୍ନାଥ ମନ୍ଦିର ବି ମୋତେ ନୂଆ ନୂଆ ଲାଗୁଥିଲା। ଆଉ ଏଠି ଦେଖିପାରୁଥିବେ ମୁଁ ଯାଉଥିଲି। ତ ଏଇଠି ଦେଖିପାରୁଥିବେ ଇସ୍କନ ଭକ୍ତମାନେ ଆମର କେମିତି ଖାଲି ପାଦରେ ନିଷ୍ଠାର ସହିତ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି। ଆଉ ଆଜି ଥିଲା ମାଘ ପୂର୍ଣ୍ଣିମା, ପୂର୍ଣ୍ଣିମା ଥିଲା ଆଜି। ତ ଲୋକଙ୍କର ଅଧିକରୁ ଅଧିକ ଭିଡ଼ ଥିଲା ମନ୍ଦିର ଭିତରେ। ପାଖାପାଖି ଆମକୁ 4 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିଥିଲା। 3ଟାରୁ 6ଟା ଯାଏଁ ଅପେକ୍ଷା କରିବାକୁ ପଡ଼ିଥିଲା ଲାଇନରେ ଛିଡ଼ା ହେଇକି, କାହିଁକିନା ଛାଡ଼ୁନଥିଲେ ଭିତରକୁ ଲୋକଙ୍କ ଗହଳି ପାଇଁ। ଆଉ ପୁରୀ ଜଗନ୍ନାଥ ଧାମରେ ତ ଆମର ସଦାବେଳେ ଭିଡ଼ ଲାଗି ରହିଥାଏ, କିନ୍ତୁ ଆମର ଏକାଦଶୀ ହେଲା କିମ୍ବା ପୂର୍ଣ୍ଣିମା ହେଲା, ସେଇ ଟାଇମ୍ରେ ଟିକେ ଅଧିକରୁ ଅଧିକ ଭିଡ଼ ହେଇଯାଆନ୍ତି। ଆଉ ଆମେ ଠିଆ ହେଇଥିଲୁ ସେଇଟା ପୁଣି ପଶ୍ଚିମ ଦ୍ୱାରରେ। ସିଂହ ଦ୍ୱାରରେ ତ ଅଧିକରୁ ଅଧିକ ଭିଡ଼। ଆପଣମାନେ ଜାଣିଥିବେ, ଯେଉଁମାନେ ପୁରୀ ଲୋକ କିମ୍ବା ଯେଉଁମାନେ ଯାଇଛନ୍ତି ଜାଣିଥିବେ, ଭିଡ଼ ନର୍ମାଲ୍ ଡେରେ ବି ଲାଗି ରହିଥାଏ। ଆଉ ଏଠି ସଡ଼ନ୍ ମୁଁ ସକ୍ ହେଇଯାଇଥିଲି ମଧ୍ୟ। ସତ୍ୟ ଭାଇ ତାଙ୍କ କାମରେ ଯାଇଥିଲେ ପୁରୀ ଆଉ ସେ ମୋତେ କଲ୍ କରିଥିଲେ, କେଉଁଠି ଅଛୁ? ତ ମୁଁ କହିଥିଲି, ମୁଁ ବି ଅଛି ପୁରୀ। ତ ଦୁଇ ଜଣ ଯାକର ଆମର ଦେଖା ହେଇଯାଇଥିଲା। ଦୁଇ ଜଣ ଯାକ ଆମେ ଦର୍ଶନ କରିକି ଆସିଥିଲୁ ପୁରୀରୁ। ତ ଯେଉଁମାନେ ବି ଯାଉଛନ୍ତି, ଟିକେ ସକାଳୁ ଯିବା ପାଇଁ ଚେଷ୍ଟା କରନ୍ତୁ, କାହିଁକିନା ଭୋର ସକାଳୁ ଗଲେ ଟିକେ ଲୋକଙ୍କ ଭିଡ଼ କମ୍ ଥାଏ, ଆପଣ ଆରାମସେ ଦର୍ଶନ କରିକି ଆସିପାରିବେ। ତାପରେ ଆମେ ନିର୍ମାଲ୍ୟ ଖଳାରୁ ନିର୍ମାଲ୍ୟ ପାଇକି ଅବଢ଼ା ଖାଇକି ଆସିଥିଲୁ ଭାରି। ଆଉ ପତିତପାବନ ବାନା ଗୋଟେ ମୁଁ ମଧ୍ୟ ମନ୍ଦିର ଭିତରୁ ଆଣିଥିଲି। ତ ମୋତେ ବହୁତ ହି ଖୁସି ଲାଗୁଥିଲା। ତ ଏଠି ଆମେ ଯାଉଥିଲୁ ଆଜି। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। ଯେଉଁମାନେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ତ ଏଠି ଦେଖିପାରୁଥିବେ। ଜୟ ଜଗନ୍ନାଥ। ଆରେ, ମୁଁ ତିନିଟା କହିଥିଲି। ମନ୍ଦିରରୁ ବାହାରିକି ଆସି ଯାଇଥିଲି, କିନ୍ତୁ ମୋତେ ଇଚ୍ଛା ହେଉନଥିଲା ପୁରୀରୁ ଯିବା ପାଇଁ। ସେଠି ରହିବା ପାଇଁ ଇଚ୍ଛା ହେଉଥିଲା, ଜଗାଙ୍କ ଦର୍ଶନ ସଦାବେଳେ କରିବା ପାଇଁ। ତ ଛାଡ଼ନ୍ତୁ, ଯାହା ବି ଯାହା ଥିବ, ଜଗା ଯେବେ ଡାକିବ ସେବେ ଯିବା ପୁଣି। ତ ରହିଲି, ଜୟ ଜଗନ୍ନାଥ।